सर्वरूपमयी देवी सर्वं देवीमयं जगत् अतोऽहं विश्वरूपं तं नमामि परमेश्वरी। दर्शक मानू अनेक अनेक शुभेच्छा। आज 17/7/2020 शुक्रवार कर्कट दुई दिन कृष्णपक्ष द्वादशी तीर्थ रोहिणी नक्षत्र चंद्रमा वृषभ राशि वृद्धि योग कौलवकरण बिछा धनु मीन राशि व्यक्ति विशेषक घातवार विचार राशि व्यक्ति विशेषक घात चंद्रमा। आसतु जाणी आज दिवस मेषादि द्वादश राशि उपरे गोचरीय चंद्रमा राशि मेष राशि। मेष राशि व्यक्ति विशेष आज दिवस आपण अधिक व्यय करिपारंती। सुस्वादु भोजन प्रति आपणकर दुर्बलता बढ़ी जाए पारे। कुटुंबरे आली अलंकार आपण क्रय करिपारंती। आज दिवस भूमिगत समस्या सृष्टि होइपारे। उपचार स्वरूप मेष राशि व्यक्ति विशेष आज दिवस मातृमानंकर स्नेह आशीष भिक्षा करी दैनचर्या करंतु। मातृमानंकु चरण स्पर्श करी प्रणाम करंतु। आज दिवस आपणंक पाई मंगलमय हेबो। वृषभ राशि। वृषभ राशि व्यक्ति विशेष आज दिवस आपण प्रत्येक कथा को अनुकूल भावभंगी देखिबे। प्रत्येक कार्य को सुचारू रूपे संपादन करिबार शक्ति आपणक पाखरे महजूद रहिबो। बंधु बांधवी कर्मक्षेत्र रे उपरिस्थ कर्मचारी विशेष करी अधस्तनत कर्मचारी आपणंकु आज दिवस रे साहाज्य सहयोग अधिक करि पारंति। दूरस्थान को यात्रा करुथिले शुभ फल को आपण प्राप्ति होई पारंति। सान भाईंकर भाग्य निर्धारण करिबा पई आपण योजना मान प्रस्तुत कराई पारंति। उपचार स्वरूप वृषभ राशि व्यक्ति विशेष आज दिवस रे असहाय व्यक्ति विशेष मानंकु मीठा पानीय भगवती श्री लक्ष्मी को धला वस्त्र व धला फूल अर्पण करी दैनचर्या करंतु। आज दिवस आपणक पई मंगलमय। मिथुन राशि। मिथुन राशि व्यक्ति विशेष आज दिवस आपण ठकामी रे पड़ जाय पारंती। आपणकर भोग विलास प्रति दुर्बलता बढ़ी जाय पारे। आज दिवस दूरस्थान को यात्रा करुथुले शुभ फल प्राप्ति हेबा सहित यात्रा मध्यरे आपण बंधु बा बांधवी सहित संपर्क वृद्धि कराइ पारंती बा नूतन बंधु बांधवी सृष्टि करि पारंती। उपचार स्वरूप मिथुन राशि व्यक्ति विशेष आज दिवस भगवान श्रीकृष्ण नाम स्मरण करी यात्रादि करंतु। आज दिवस आपणक मंगलमय। कर्कट राशि। कर्कट राशि व्यक्ति विशेष आज दिवस कर्मक्षेत्र रे आपणकर प्राधान्यता वृद्धि पाइब। समाज रे जस प्रतिष्ठा आपणकर वृद्धि पाइपारे। बंधु आश्चर्य भावे आगमन आपण को चकित कराइपे। ज्येष्ठ भातृ द्वारा आज आपण उपकृत हो पारती। उपचार स्वरूप कर्कट राशि व्यक्ति विशेष आज दिवस मीठा दही असहाय अतिथि मानू प्रदान करी दैनचर्या करंतु। आज दिवस आपण मंगलमय। सिंह राशि। सिंह राशि व्यक्ति विशेष आज दिवस आपण कर्म परिसर को व्यापक करिपारती। अन्य मानू देइथिबा कथा को आपण दृढ़ रूपे आज दिवस पालन करिपारती। आपणक द्वारा परिचालित होउथिबा कर्मचारी बा पारिवारिक वर्ग को आपण संतोष करिबा पई अधिक अर्थ व्यय कराइ पारंती बा एमानंक कथा रक्षा करि आपण दूरस्थान को यात्रादि करि पारंती। उपचार स्वरूप सिंह राशि व्यक्ति विशेष आज दिवस अतिथि असहाय व्यक्ति विशेष मानंकु मीठा खाद्य रूपे प्रदान करी दैनचर्या करंतु। आज दिवस आपणक मंगलमय। कन्या राशि। कन्या राशि व्यक्ति विशेष आज दिवस देव दर्शन करिवार सुजोगटि आपणकु मिलिपारे। सामाजिक कार्य आपण आगवर होइपारंती। समाज रे आपणकर मान सम्मान प्रतिष्ठा वृद्धि होइपारे। उच्चतर शिक्षा क्षेत्र रे आपणकु शुभ फल प्राप्ति हेबा सहित
ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହୋଇପାରନ୍ତି, ବନ୍ଧୁବାନ୍ଧବୀ ଆପଣଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି। ସାମାନ୍ୟତଃ ମୁଁ ଆପଣଙ୍କର ମାନସିକ ଉତ୍ତେଜନାକୁ ଛାଡ଼ିଦେଲେ ଆଜି ଦିବସରେ ଆପଣଙ୍କୁ ଅନୁକୂଳ ଫଳ ବହୁତ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଯୁବତୀମାନଙ୍କୁ ସୁସ୍ୱାଦୁ ଭୋଜନ ମିଷ୍ଟାନ୍ନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସର ଉପାୟଟି, ଯେଉଁମାନେ ରକ୍ତ ଶର୍କରା ରୋଗରେ ପୀଡ଼ିତ, ଯେଉଁମାନେ ମୂତ୍ରାଶୟ ରୋଗରେ ପୀଡ଼ିତ, ସେହି ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁ ପ୍ରକାର ଔଷଧ ଗ୍ରହଣ କରିସାରିଲା ପରେ, ସବୁ ପ୍ରକାର ନିୟମ ଆପଣ ମାନି ଚଳିବା ପରେ, ଯଦି ଆପଣଙ୍କର ଏ ପ୍ରକାର ରୋଗର ଉପଶମ ହେଉନାହିଁ, ଆଜି ଦିବସର ଉପଚାରଟି ଆପଣ କରିଚାଲନ୍ତୁ। ଭଗବତୀଙ୍କ କରୁଣାରୁ ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଏହି ଉପାୟଟି ପାଇଁ ଆପଣଙ୍କୁ ଦରକାର ଅରୁଆ ଚାଉଳ, ଦେଶୀ ଘିଅ ଏବଂ କନ୍ଦ ବା ଯାହାକୁ କୁହନ୍ତି କନ୍ଦମୂଳ, ଆଉ ଆପଣଙ୍କ ପାଇଁ ଧଳା ଗୁଡ଼ ବା ମିଶ୍ରି। ଆପଣଙ୍କ ଶକ୍ତି ଅନୁଯାୟୀ ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ଗୁପ୍ତ ଭାବେ ଆପଣ କୌଣସି ଏକ ଧାର୍ମିକ ଅନୁଷ୍ଠାନ, କୌଣସି ଏକ ସମାଜ ସେବା ଅନୁଷ୍ଠାନ, କୌଣସି ଏକ ଦରିଦ୍ର ବ୍ରାହ୍ମଣ ଗୃହରେ, ମନ୍ଦିରରେ, କାର୍ଯ୍ୟାଳୟରେ ଗୁପ୍ତ ଭାବରେ ଆପଣ ରଖିଦେଇ ଆସନ୍ତୁ। ଏହିପରି ଆପଣ 20 ଶୁକ୍ରବାର କରି ଚାଲନ୍ତୁ। ଆପଣଙ୍କର ଇଷ୍ଟଙ୍କ ଆଶୀର୍ବାଦରୁ, ଆପଣଙ୍କର ନିଷ୍ଠା ବଳରୁ ଆପଣଙ୍କର ରୋଗ ଉପଶମ ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ସାମାନ୍ୟତମ କଳହର ସୂତ୍ରପାତ ହୋଇପାରେ। ରକ୍ତଜନିତ ରୋଗରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ନିଜର କଥାବାର୍ତ୍ତା ଶୈଳୀରେ ଆପଣ ପରିବର୍ତ୍ତନ କରି ଆଗକୁ ବଢ଼ନ୍ତୁ। ଆଜି ଦିବସଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି କରାଇପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୋମାତାମାନଙ୍କର ପାନୀୟର ବ୍ୟବସ୍ଥା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତିବିଶେଷ ଅଚାନକ ଭାବେ ବ୍ୟବସାୟିକ କ୍ଷତି ଆପଣଙ୍କ ସାମ୍ନାକୁ ଆସିପାରେ। ଦୂର ସ୍ଥାନକୁ ଯାତ୍ରା ଆଦିରେ ପ୍ରତିବନ୍ଧକ ବା ବାଧା ବିଘ୍ନ ଆଦି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ସାମାନ୍ୟତମ ଉତ୍ତେଜନା ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ବିଚାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର କନିଷ୍ଠ ଭଗ୍ନୀମାନଙ୍କୁ ସୁସ୍ୱାଦୁ ଭୋଜନ ବସ୍ତ୍ର ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆଣିଥିବା ପୂର୍ବରୁ ଧାର ଉଧାରକୁ ଶୁଝିବାକୁ ଚେଷ୍ଟା କରିପାରନ୍ତି। ପୂର୍ବରୁ ପୀଡ଼ା ପାଉଥିବା ରୋଗର ଉପଶମ ପାଇଁ ବୈଦ୍ୟଙ୍କର ପରାମର୍ଶ ନେଇପାରନ୍ତି। ଆଜି ଦିବସରେ ଜପ ତପ ଧ୍ୟାନ ଧାରଣା ପ୍ରତି ଆପଣଙ୍କର ମନର ଆଗ୍ରହ ବଢ଼ିଯାଇପାରେ। ଏ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଳାପ ଆଲୋଚନା ହୋଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃମାନଙ୍କୁ ସୁସ୍ୱାଦୁ ଭୋଜନ, ଗୁରୁପତ୍ନୀମାନଙ୍କୁ ସେବା ପ୍ରଦାନ କରି ଆପଣ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପୂର୍ବରୁ ଭାବୁଥିବା କାର୍ଯ୍ୟକୁ ଆପଣ ଆଜି ଦିବସରେ ସମ୍ପାଦନ କରିବାକୁ ଚଞ୍ଚଳତା ପ୍ରକାଶ କରିପାରନ୍ତି। ଆଜି ଦିବସରେ ଶାରୀରିକ ଶ୍ରମ ଦ୍ୱାରା ପୂର୍ବରୁ ଅଟକି ଥିବା କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ସମ୍ପାଦିତ କରାଇପାରନ୍ତି। ଆଜି ଦିବସରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହିତ ନୂତନ ଶିକ୍ଷା, ନୂତନ ସୂତ୍ର ଆଦି ପ୍ରାପ୍ତି ପାଇଁ ଆପଣ ଚେଷ୍ଟିତ ରହିପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଝାଡ଼ୁଦାର ମାନଙ୍କୁ ସୁସ୍ୱାଦୁ ଭୋଜନ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ମାତୃବର୍ଗଙ୍କ ପାଇଁ ସୁସ୍ୱାଦୁ ଭୋଜନ ସହିତ ଆପଣ ପୋଷାକ ପରିଚ୍ଛେଦ କ୍ରୟ କରିପାରନ୍ତି। ଆଜି ଦିବସରେ ନୂତନ ଭବନ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ବାଦଟି ମିଳିପାରେ। ଆଜି ଦିବସରେ ଦୂର ସ୍ଥାନକୁ ଯାତ୍ରା ଆଦି କରୁଥିଲେ ଏ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବୃଦ୍ଧାଙ୍କୁ ସୁସ୍ୱାଦୁ ଭୋଜନ, ଦକ୍ଷିଣା ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶାରୀରିକ ସୁଖ ସୁବିଧା ପ୍ରାପ୍ତିର ପ୍ରୟାସ କରିପାରନ୍ତି। ଏ କ୍ଷେତ୍ରରେ ସାମାନ୍ୟ ବିଘ୍ନ ଆସିଲେ ମଧ୍ୟ ଆପଣଙ୍କୁ ଏ ପ୍ରକାର ସୁଖ ସୁବିଧା ପ୍ରାପ୍ତି ହୋଇପାରେ। ଖେଳକୁଦ, ଅଭିନୟ କଳା ଏବଂ ହସ୍ତକଳାରେ
ଆପଣଙ୍କର ଯଶ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ଉପଚାର ସ୍ୱରୂପ ମୀନ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ପିତୃମାନଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ତ୍ୱଂ ଦେବୀ ବିଶ୍ୱାର୍ତ୍ତି ହରିଣୀ ତ୍ରୈଲୋକ୍ୟବାସି ନାମିଢେ ଲୋକାନାଂ ବରଦା ଭବ। ଓଂ ଶାନ୍ତିଶ୍, ଓଂ ଶାନ୍ତିଶ୍, ଓଂ ଶାନ୍ତି। Thank you.